ତମ ନାଁ କ'ଣ? ମୋ ନାଁ ତପନ କୁମାର ସେଠୀ। ଆଚ୍ଛା, ଏଇ ଯେଉଁ ଜିନିଷଟା ତମେ ନେଇଛ ହେଲା, ତମ ପାଖରେ ଯେଉଁଟା ଅଛି ଏଇଟା କୋଉଥିପାଇଁ ନେଇଥିଲ ତମେ? ଏଇଟା ପାଦ ଗୋଇଠି ଫାଟୁଥିଲା ବହୁତ ମାତ୍ରାରେ। ହଁ, ଏଇଟା ବହୁତ ବହୁତ ଉପକାରୀ। ୟାକୁ ମାତ୍ର କିଛି ଦିନ ଲଗା ହେଇଛି, ବହୁତ ୟାର ଉପକାର ମିଳିଛି, ଫାଇଦା ହେଇଛି। କିଛି ନାହିଁ, ରାତିରେ ଜଷ୍ଟ ଟିକେ ମାରିକି ମାଲିସ କରିକି ଶୋଇ ପଡ଼ିଲେ କିଛି ନାହିଁ, କିଛି ଦିନ ପରେ ପୁରା କ୍ଲିନ୍ ହେଇଯିବ। ପାଦ ଗୋଇଠି ଫାଟୁଥିବା ଦାଗ। ତମର କାହା ପାଇଁ ନେଇଥିଲ? ଏଇଟା ମୋ ମାଇଁଙ୍କ ପାଇଁ ନେଇଥିଲି। ଭଲ, ବହୁତ ବଢ଼ିଆ କାମ କରୁଛି। ହଁ, ଏଇ ବି ମୁଁ ନେଇଛି ଦୁଇ ତିନି ଜଣ ନେଲେኝ। ହଁ। ଆଉ ମୁଁ ବି ଅନ୍ୟମାନଙ୍କୁ କହୁଛି ଏଇଟା ନିଅନ୍ତୁ, ବହୁତ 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 ଭଲ। ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଏମିତି ଉପଶମ ଆପଣଙ୍କର ମିଳିବ, ଆପଣ ବି ବିଲିଭ୍ କରିପାରିବେନି ଯେ ନାଇଁ ଏଇଟା ଆକ୍ଚୁଆଲି ଏତେ କେତେ ମାତ୍ର ଏତେ ଜଲ୍ଦି କେମିତି ମୋର କେମିତି ଭଲ ହେଲା। ସବୁଆଡ଼େ ତ ଆପଣ ମେଡ଼ିସିନ ଖାଇଛନ୍ତି। ମୁଁ ଏଇଟା ସଜେଷ୍ଟ କରିବି ଯେ ହାର୍ ଯାହା କହୁଛନ୍ତି, ତାର ମୁଁ ବି ସଜେଷ୍ଟ କରୁଛି ନାଇଁ ଏଇଟା ନିଅନ୍ତୁ ଆପଣମାନେ। ବହୁତ ଫାଇଦା ହେଉଛି। ମୁଁ ନିଜେ ଏଇଟା ଟ୍ରାଏ କରୁଛି ମଧ୍ୟ। ବହୁତ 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 ଭଲ। ଏଇଟା ଗୋଡ଼ ଫଟା ପୁଣି କୋଉଠି ଖଣ୍ଡିଆ ହେଇଥିବ, ହଁ, ଖଣ୍ଡିଆ, ଲଗେଇଦବ, ଆଚ୍ଛା, କାମ କରିବ। କାଛୁ କୁଣ୍ଡିଆ ପାଇଁ ବହୁତ ଭଲ ବି କାମ କରୁଛି। ଏକ୍ଜିମା ହେଇଥିବ, ବହୁତ ଭଲ କାମ କରୁଛି। ଆପଣ ନିଅନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ। ଆସନ୍ତୁ, ଆମର ଖତିଆ ମହୁଲିଆ ଗ୍ରାମରେ ଆମର ରୋଡ଼ ସାଇଡ଼୍ରେ ପୁରା କ୍ଲିନିକ୍ ଅଛି। ଆସି ନେଇକି ଯିବେ। ବିଦ୍ୟୁତ ସାର୍ ତାଙ୍କ ନାଁ। ଆସନ୍ତୁ, ଧନ୍ୟବାଦ।